ଦର୍ଶକ ବନ୍ଧୁ, ଏବେ ବଦଳିଯିବ ଆଇପିଏଲ୍ ବା ଟି20ର ମଜା। ଆଜ୍ଞା ହଁ, ଆହୁରି ରୋମାଞ୍ଚକର ହେବ ମ୍ୟାଚ୍। କାହିଁକି ନା ବିସିସିଆଇ ବର୍ତ୍ତମାନ ପ୍ଲାନ୍ କରୁଛି ଯେ ଇମ୍ପାକ୍ଟ ପ୍ଲେୟାର ନିୟମ ଆଇପିଏଲ୍ରେ ମଧ୍ୟ ଲାଗୁ କରିବା ପାଇଁ। କାହିଁକି ନା ଇମ୍ପାକ୍ଟ ପ୍ଲେୟାର ନିୟମ ଆପଣଙ୍କୁ ସର୍ଟ ଫର୍ମରେ ମୁଁ ବୁଝାଇ ଦେଉଛି। ଯଦି କୌଣସି ଟିମ୍ ବ୍ୟାଟିଂ କରୁଛି, ସେ ତା'ର ପ୍ଲେଇଂ 11 ସହିତ ଚାରି ଜଣ ଏକ୍ସଟ୍ରା ଇମ୍ପାକ୍ଟ ପ୍ଲେୟାରଙ୍କ ନାଁ କଣ୍ଟ୍ରୋଲ ବୋର୍ଡ଼କୁ ଦେଇପାରିବ ବା ମ୍ୟାଚ୍ ରେଫରିକି ଦେଇପାରିବ। ଯଦି କୌଣସି ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଗଲା, ତା ବଦଳରେ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ମଧ୍ୟ ଖେଳିପାରିବ। କିନ୍ତୁ ଯେଉଁ ବ୍ୟାଟ୍ସମ୍ୟାନ୍ ଖେଳିବ, ସେ ହିଁ ଖେଳିବ। ଯେତେବେଳେ ଫିଲ୍ଡିଂ ହେବ, ଯେଉଁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଛି, ସେ ଆଉ ଫିଲ୍ଡିଂ କରିପାରିବ ନାହିଁ। ଏମିତି କିଛି ନିୟମ। ତାପରେ ଆଉ ଗୋଟେ ନିୟମ ହେଉଛି, ଯଦି କୌଣସି ଫିଲ୍ଡିଂ ଟିମ୍ ଦେଖିଲା ଯେ ତା'ର ବୋଲିଂ ଲାଇନ୍ ଅପ୍ ଟିକେ ୱିକ୍ ହେଉଛି, ସେ ଚାହିଁଲେ ତା'ର ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍କୁ ବସାଇ ତା ବଦଳରେ ଇମ୍ପାକ୍ଟ ପ୍ଲେୟାରଙ୍କ ନାଁ ଯେଉଁ ଦେଇଥିବ ମ୍ୟାଚ୍ ରେଫରିକି, ସେ ଆଉ ଗୋଟେ ବୋଲର ଏକ୍ସଟ୍ରା ଖେଳାଇ ପାରିବ। ଏମିତି ହେଲେ କ'ଣ ହେବ ନା, ଧରିନିଅ ଫର୍ ଏକ୍ଜାମ୍ପଲ୍, ଯଦି ଆର୍ସିବିର ଯେମିତିକି ବିରାଟ କୋହଲି ତ ଜାଣିଥିବେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ଯଦି ସେ କୌଣସି କାରଣରୁ କମ୍ ରନ୍ରେ, 1 ରନ୍ ୟା 10 ରନ୍ ଭିତରେ ଆଉଟ୍ ବି ହେଇଗଲେ, ତା ବଦଳରେ ଆର୍ସିବି ବିରାଟ କୋହଲିକି ବସାଇ ତାଙ୍କ ବଦଳରେ ଗୋଟେ ଏକ୍ସଟ୍ରା ବୋଲରକୁ ଖେଳାଇ ପାରିବ। ସେମିତି ଯଦି ବୋଲିଂରେ ଧରିନିଅ ଆମେ ସିଏସ୍କେ କଥା କହିବା ଯେ ସିଏସ୍କେରେ ଯେମିତିକି ଆମେ ଜାଣିଛନ୍ତି, ସିଏସ୍କେରେ ବି ମଧ୍ୟ ଯଦି ବାଇଚାନ୍ସ କୌଣସି କାରଣରୁ ଋତୁରାଜ ଗାଇକୱାଡ଼ ଯିଏ ଓପନିଂ ଆସୁଛନ୍ତି, ସେ ଯଦି କୌଣସି କାରଣରୁ କମ୍ ରନ୍ କରି ଆଉଟ୍ ହୋଇଗଲେ, 10 ରନ୍ ୟା 0 ରନ୍ରେ ଆଉଟ୍ ହୋଇଗଲେ, ତାଙ୍କ ବଦଳରେ ସିଏସ୍କେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା ବୋଲରକୁ ଖେଳାଇ ପାରିବ। ବ୍ୟାଟ୍ସମ୍ୟାନ୍ ଯିଏ ବି ହେଉ ନା କାହିଁକି, ତା ବଦଳରେ ଆଉ ଜଣକୁ ଖେଳାଇ ହେବ। କିନ୍ତୁ ନିୟମ ଏଇଆ ହେବ ଯେ ଯେଉଁ ପ୍ଲେୟାର ଖେଳିବ ୱାନ୍ସ, ସେ ହିଁ ଖେଳିବ। ଆଉ ଋତୁରାଜ ଗାଇକୱାଡ଼ ଆଉ ନେକ୍ସଟ ଟାଇମ୍ ଫିଲ୍ଡିଂ ଆସିପାରିବେ ନାହିଁ। ଏଇଟା ହେଉଛି ଇମ୍ପାକ୍ଟ ପ୍ଲେୟାର ନିୟମ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏ ନିୟମ ଆସିବା ଦ୍ୱାରା ଆହୁରି ମଜା ବଢ଼ିବ ୟା ଆଇପିଏଲ୍ର ମଜା କମିଯିବ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ମୋ ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି, ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।